ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 143 ମିମି ବର୍ଷା ହୋଇଛି ଏବଂ ଆଗକୁ ମଧ୍ୟ ଏହିପରି ବର୍ଷା ଜାରି ରହିବାର ସମ୍ଭାବନା ଅଛି। ତେବେ ଆସନ୍ତା 3 ତାରିଖରୁ ପ୍ରବଳ ବର୍ଷା ହେବ। ଚାଷୀ ଶୀଘ୍ର ବିହନ ବୁଣିବା କାମ ସାରନ୍ତୁ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ ରାଜ୍ୟର 19 ଜିଲ୍ଲା ନିଅଣ୍ଟିଆ ବର୍ଷା ସ୍ଥିତିରୁ ଏବେ ବି ବାହାରି ପାରୁନାହାନ୍ତି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସାଂଘାତିକ ନିଅଣ୍ଟିଆ ସ୍ଥିତି ରହିଛି, ହେଲେ ରାଜ୍ୟରେ ଗଜା ମରୁଡ଼ି ଆଶଙ୍କା ନାହିଁ। ଜୁନ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 30% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ ମାସରେ ହାରାହାରି 200 ମିମି ବର୍ଷା ହେବା କଥା, କିନ୍ତୁ ମାସ ଶେଷ ବେଳକୁ ମାତ୍ର 141 ମିମି ବର୍ଷା ରେକର୍ଡ ହୋଇଛି। 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଜାରି ରହିଛି। 2 ଜିଲ୍ଲା ମୟୂରଭଞ୍ଜରେ 70% ଏବଂ ବାଲେଶ୍ୱରରେ 60% ନିଅଣ୍ଟିଆ ବର୍ଷା ହୋଇଛି। ପୁରୀରେ 56%, କେନ୍ଦୁଝରରେ 51%, କଳାହାଣ୍ଡିରେ 47%, ଅନୁଗୁଳରେ 43%, ଭଦ୍ରକରେ 42%, ସୁନ୍ଦରଗଡ଼ରେ 41%, କେନ୍ଦ୍ରାପଡ଼ାରେ 39%, ଝାରସୁଗୁଡ଼ାରେ 35%, ସମ୍ବଲପୁରରେ 31%, ଗଞ୍ଜାମରେ 23% ଏବଂ ଗଜପତିରେ 26% ନିଅଣ୍ଟିଆ ବର୍ଷା ହୋଇଛି।